ବହୁତ ଦିନ ପରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଖୁସି ଖବର ନେଇ ଆସିଛି। ଯେମିତି ଆପଣ ଜାଣିଛନ୍ତି, 2025 ଆଇପିଏଲ୍ର ବିଗୁଲ ବାଜି ଚାଲେ, ଯାହାଫଳରେ କି ଏବେ ଏବେ ରିସେଣ୍ଟ 31 ଜୁଲାଇ ଦିନ ମିଟିଂ ବସିଥିଲା franchise team, franchise committee member, BCCI ଦ୍ୱାରା ଯେ ଆମର 2025 ଯେଉଁ ମେଗା ଅକ୍ସନ୍ କରାହବ, ସେଥିରେ ରିଟେନସନ୍ କେତେଟା ରହିବେ, ଆରଟିଏମ୍ କାର୍ଡ଼ କେତେଟା ୟୁଜ୍ ହେବ, କ୍ୟାସ୍ ପ୍ରାଇଜ୍ କେତେଟା ରହିବ ଆଉ ଇମ୍ପାକ୍ଟ ପ୍ଲେୟାର ରୁଲ୍ ଅଛି ନା ନାହିଁ। ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆଉ ଡିଟେଲ୍ସ ସବୁ ଜିନିଷ କହିଦେଉଛି। କିନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ନିଶ୍ଚିତ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିପାରିବି। ସୋ ଆପଣ ଯେମିତି ଆମେ କହୁଥିଲି, ବହୁତ ମାନେ ଟିମ୍ ଅଛନ୍ତି, ଫ୍ରାଞ୍ଚାଇଜ୍ ଅଛନ୍ତି, ଯେମିତିକି ଚେନ୍ନାଇ, ମୁମ୍ବାଇ, କେକେଆର୍, ରାଜସ୍ଥାନ ରୟାଲ, ଗୁଜୁରାଟ ଟାଇଟନ୍ସ, ସନରାଇଜ୍ ହାଇଦ୍ରାବାଦ। ଏମାନେ ଚାହୁଁନାହାନ୍ତି ଯେ ମେଗା ଅକ୍ସନ୍ ହଉ ବୋଲି। କାରଣ ସେମାନେ ଭାବୁଛନ୍ତି କ'ଣ, ନିଜ ଟିମ୍ ଏବେ ତାଙ୍କର ଷ୍ଟେବୁଲ୍ ଅଛି, ସୋ ସେ ଆଉ କୌଣସି ପିଲାକୁ ଆଣିବାକୁ ଚାହୁଁନାହାନ୍ତି। ସୋ ଏମାନେ ମେଗା ଅକ୍ସନ୍ ବିରୁଦ୍ଧରେ ରହୁଛନ୍ତି। କିନ୍ତୁ ଦିଲ୍ଲୀ କ୍ୟାପିଟାଲ, ପଞ୍ଜାବ କିଙ୍ଗସ୍, ଏ ଦୁଇ ଜଣ ହିଁ ସପୋର୍ଟର ଅଛନ୍ତି ମେଗା ଅକ୍ସନ୍। କାରଣ ସିଏ ମାନେ ସେ ଟିମ୍ ତ କେତେବେଳେ ବି ମାନେ କହିଲା ଭଳିଆ ପରଫେକ୍ଟ ଟିମ୍ ନୁହଁ, ଯେଉଁଟାକି ପଞ୍ଜାବ କିଙ୍ଗସ୍। ଦିଲ୍ଲୀ କ୍ୟାପିଟାଲ ସବୁବେଳେ ଚାହେଁ କ'ଣ, ନିଜ ଟିମ୍କୁ ପ୍ରୋଗ୍ରେସ୍ କରିବା ପାଇଁ, ବଟ୍ ସେ ପ୍ରୋଗ୍ରେସ୍ କରିବା ବି ବିଫଳ ହୁଏ। ସେଥିପାଇଁ ସେ ଦୁଇ ଜଣ ଟୋଟାଲ୍ ମେଗା ଅକ୍ସନ୍ ସପକ୍ଷ ଅଛନ୍ତି, କାହିଁକିନା ସେମାନେ ମେଗା ଅକ୍ସନ୍ ଟୋଟାଲ୍ ନ୍ୟୁ ଟିମ୍କି ନୂଆ ଭାବରେ ବନେଇବେ। ସୋ ସେକେଣ୍ଡ ରହୁଛି କ'ଣ, ଆମ କ୍ୟାସ୍ ପ୍ରାଇଜ୍। ଯେଉଁ ଆମ କ୍ୟାସ୍ ପ୍ରାଇଜ୍ ପ୍ରିଭିୟସ୍ ଇୟର୍ରେ ଥିଲା 100 କୋଟି ଥିଲା, ତ ସେଇଟା ସେମାନେ ଚାହୁଁଛନ୍ତି ବଢ଼ାଇବା ପାଇଁ। ସୋ ଏହାକୁ ନେଇ ବିସିସିଆଇ କନଫର୍ମ କରିସାରିଛି, 100 କୋଟିରୁ ସେ ଡାଇରେକ୍ଟ 140 କୋଟି କରାଯାଉଛି। ଯାହାଫଳରେ କି ଏବେ ଶୁଣିବାକୁ ମିଳୁଛି କ'ଣ, ରୋହିତ ଶର୍ମା, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଏସବୁ ଟିମ୍ ଛାଡ଼ିବାକୁ ଯାଉଛନ୍ତି। ଯଦି ଏମାନେ ସବୁ ଟିମ୍ ଛାଡ଼ିଲେ, ଅକ୍ସନକୁ ଆସିଲେ, ସୋ ଜଣକେ 30 କୋଟି, 40 କୋଟି ଏବଭ ଯିବେ। ସୋ ଏଇଟା ବି ପ୍ଲେୟାର ମାନଙ୍କ ପାଇଁ ବେଟର୍ ହେବ ଯଦି କ୍ୟାସ୍ ପ୍ରାଇଜ୍ ବଢ଼ାଯାଏ। ଥାର୍ଡ଼ରେ ରହୁଛି କ'ଣ, ଆମର ଯେଉଁ ରୁଲ୍ଟା ଥିଲା ପ୍ରିଭିୟସ୍ ଇୟର୍ରେ ଯେ ଚାରିଟା ରିଟେନସନ୍ କରିପାରିବ ଆଉ ଆରଟିଏମ୍ ଗୋଟେ ୟୁଜ୍ କରିପାରିବ, ବଟ୍ ଏଇଟା ଏବେ ସେଇଟାକୁ କ'ଣ ଚେଞ୍ଜ କରାଯାଇଛି। ଚାରିଟା ରିଟେନସନ୍ ରହିବେ। ଆପଣମାନେ ଯଦି ଚାହିଁବେ, ଅନକ୍ଲେଭ୍ ଅନକ୍ୟାପ୍ ପ୍ଲେୟାରକୁ ଜଣକୁ ରିଟେନସନ୍ କରିପାରିବେ। ଟୋଟାଲ୍ ପାଞ୍ଚଟା, ଆରଟିଏମ୍ କାର୍ଡ଼ ଦୁଇଟା ୟୁଜ୍ ହେବ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଏକ୍ସଟ୍ରା ଆରଟିଏମ୍ କାର୍ଡ଼ ପାଇଁ, ଆରଟିଏମ୍ ନେକ୍ସଟ ଗୋଟେ ଆଡ଼େ ଆପ୍ଲାଏ କରିପାରିବେ, ଯାହାଫଳରେ କି ପାଞ୍ଚ ଆଠଟା ଟୋଟାଲ୍ ରିଟେନସନ୍ ହେଇପାରିବ। ସୋ ଥାର୍ଡ଼ରେ ରହୁଛି କ'ଣ, ମାନେ କ୍ୟାସ୍ ପ୍ରାଇଜ୍ କେତେ। କ୍ୟାସ୍ ପ୍ରାଇଜ୍ ଆପଣଙ୍କୁ କହିଦେଇଛି, ଟୋଟାଲ୍ 100 କୋଟିରୁ 140 କୋଟି ସେଇଟା ବଢ଼ିଯାଇଛି, ବୁଝିପାରିଲେ? ଏହା ମଧ୍ୟରେ କ'ଣ, ଟିମ୍ ମାନଙ୍କର ବହୁତ ଜିନିଷ ହେଉଛି। କାଲି ବି କୌଣସି ଫଇସଲା ବି ହେଇନି। ଏହାକୁ ବିସିସିଆଇ ବି ଗୁପ୍ତ ରଖିଛି ଯେ ସିଏ କହିଛି ଯେ ମୋତେ 5 ଦିନ ଟାଇମ୍ ଦିଅ, ମୋର ସଂକ୍ଷିପ୍ତ ରିପୋର୍ଟ ଆପଣ ଦେବେ। ସୋ ବିସିସିଆଇ 5 ତାରିଖ ଦିନ ଯେଉଁ ପ୍ରେସ୍ କନଫରେନ୍ସ କରିବ, ସେଥିରେ ସେ କ୍ଲିୟର କରିବ ଯେ କେଉଁ ଟିମ୍ କେତେଟା ରିଟେନସନ୍ କରିପାରିବେ, କେତେ କ୍ୟାସ୍ ପ୍ରାଇଜ୍ ରହିବ ଆଉ ଏ ଟିମ୍ର ଇମ୍ପାକ୍ଟ ପ୍ଲେୟାର ଯେଉଁଟା ବି ରହୁଛି। ମାନେ ବହୁତ ଟିମ୍ ବିରୋଧ କରୁছে ଇମ୍ପାକ୍ଟ ପ୍ଲେୟାର। ସେମାନେ ଚାହୁଁଛନ୍ତି ଯେ ଇମ୍ପାକ୍ଟ ପ୍ଲେୟାର ଯଦି ଆମେ ଗୋଟେ ଏଣ୍ଟ୍ରି କରୁଛେ, ସୋ ଯେଉଁ ଟିମ୍ଟି ଦ୍ୱିତୀୟ ଥିବ, ସେ ଟିମ୍ଟି ହାରି ଯାଉଛି। ଯଦି ଇମ୍ପାକ୍ଟ ପ୍ଲେୟାର ଇମ୍ପାକ୍ଟ ମାନେ ପ୍ଲେ କରିଦେଲା, ତାହେଲେ ଟିମ୍ଟି ପ୍ରୋବ୍ଲେମ୍ ଫସିଯାଉଛି। ସୋ ସେଥିପାଇଁ ସେମାନେ ଇମ୍ପାକ୍ଟ ପ୍ଲେୟାର ବିରୁଦ୍ଧରେ ବି ଅଛନ୍ତି। ଯଦି ଆଇପିଏଲ୍ ଇମ୍ପାକ୍ଟ ପ୍ଲେୟାରର ରୋଲ୍ଟା କଟିଯିବ, ତାହେଲେ ଆମର ଯେଉଁ ଏବେ ରିସେଣ୍ଟ ଫ୍ରାଞ୍ଚାଇଜ୍ ଖେଳ ହେଉଥିଲା, ମାନେ ତାମିଲନାଡୁ ପ୍ରିମିୟର ଲିଗ୍ କି ମୁମ୍ବାଇ ପ୍ରିମିୟର ଲିଗ୍, ଏଥିରେ ସବୁ ବି ସେ ରୁଲ୍ କରିଛି। ଦେଖିବା, ସେ ତ 5 ତାରିଖ ପର୍ଯ୍ୟନ୍ତ ଟାଇମ୍ ମାଗିଛି, କ'ଣ କରୁଛି କ'ଣ ନାହିଁ।